କି ରହିଛି ଭାଇଟା କଣ ଗୋଟେ ଖରାପ କଥା କଣ ଖରାପ କଥା ନୁହଁ ତମେ ପରା ଆଜି କହୁଥିଲ ମୋ ସହିତ ସମ୍ପର୍କ ରଖିବା ପାଇଁ କିଏ ତମେ ହେରା ସେଇଟା ତୁ ଫାଟିଟା ମୁଁ ତୋ ଭିତରେ ଦିଦି ଏ କାହିଁକି ଏମିତି ଛଗଡ଼ା କହୁଛ ଆ କଥାକୁ ବିଶ୍ୱାସ କରୁଛ ଏ କାକି ବାବା ଆ କଥା ଜମା ବିଶ୍ୱାସ କରୁନି ମୋର ଭୁଲ ହେଇଯାଏ ମୁଁ କହୁଛି ଏଥରକ ପାଇଁ ମୋତେ ଛାଡ଼ିଦେବ ଭାଇଟା ପରା ଶଳା ଛାଡ଼ିଦେବି ବର୍ତ୍ତମାନ ତୋଠି ଜିଏସଟି ଲାଗୁ ହବ କଣ ଦେଖିଛୁ ନା ଏ କ୍ରିୟାକୁ ଶଳା ତ ଅନ୍ତନାଡ଼ି ଭିତରେ ଏମିତି ଭର୍ତ୍ତି କରିବି ଯେ ଶଳା ବରଫ ଭଳିଆ ଥଣ୍ଡା ହେଲେ ଯାଇ ବାହାର କରିବ ଦିଦି କାହିଁକି ଏ ଝାମେଲାରେ ମୋତେ ପୁରଉଛ ନାଇଁ ନାଇଁ କାହିଁକି ମୋତେ ଏ ଝାମେଲାରେ ପୁରଉଛ କାକି ବାବୁ ନାଇଁ ଦିଦି ଘରକୁ ଯିବାଟା ମୋର ଭୁଲ ଦିଦିଙ୍କ ପାଇଁ ପନିପରିବା ଆଣିବା ବି ମୋର ଭୁଲ ଆଉ ଦିଦି ଘରକୁ ଆଉ ଯିବା ଆସି ଆଜି ତୁ କରିବି ମୋର ଭୁଲ ହେଇଛି ଏଥର ପାଇଁ ମୋତେ ଛାଡ଼ିଦେବ ମୋ ଭାଇଟା ଆଉ ଛାଡ଼ିଦେବି ଆଉ ଏଇଟା ତୋର ପ୍ରଥମ କେସ୍ ମୁଁ ଏଇଠି ଫାଇନାଲ କରିଦେବି ଥାନାରେ କଥା ଯିବି ଥାନାରେ କଥା ଗଲେ କଥା ଖରାପ ଗୋଟେ କାମ କର କଣ ଟଙ୍କା 2000 2000 ଖାଟି ବାବୁରେ ପଡ଼ିଯାଇଛି ଆଉ ନ ଦେବାକୁ ବାଟ ନାହିଁ ଆଉ ମୋ ମାନ ଇଜ୍ଜତ ଚାଲିଯିବ ଯାହା ହଉଛି ଦେଇଦେଇ ପଛେ ପଳେଇବି ଆଉ କଣ ଭାବୁଛୁ ନା ନାଇଁ ଆଉ ଭାବିବି କଣ ଆଉ ଭାବିବିନି ଆଉ ଭାବିବି କଣ ପୁରା ଚାପି ଦିଅ ଯେମିତି ଭିତରେ ହଁ ଚାପା ଚାପି କରି ମୁଁ ଏମିତି ଭିତରେ ପୁରେଇ ଦେବି ସିଏ ବାହାରକୁ ଯିବ କେତେ ଅଛି 1000 କଣ 1000 ମୁଁ ଏତେ ବଡ଼ କେସ୍ ଫାଇନାଲ କରିବି ଏ କେସ୍ ମୋର କଣ ହେଇଛି କେସ୍ ଫେସ୍ କିଛି ହେଇନି 1000 ହବନି ନା ଆଚ୍ଛା ଟିକେ ଚଳେଇ ଦଉନ ହଁ ହଉ ହେଲା ମୁଁ ତୋର ଏଇଟା ପ୍ରଥମ କେସ୍ ମୁଁ 1000 ଟଙ୍କାରେ ଫାଇନାଲ ହେଲେ ଦ୍ୱିତୀୟ କେସ୍ ଯେମିତି ନ ହୁଏ ଆଉ ଯଦି ଦ୍ୱିତୀୟ କେସ୍ ହେଲା ମୁଁ ଆଉ ଫାଇନାଲ କରିଦେବିନି ସିଧା ଯିବ ସାରଙ୍କ ପାଖକୁ ଆଉ ପ୍ରଶ୍ନ କହିଲା ଇଏ ତ ଲାଗି ଗପ ଦାଣ୍ଡ ମନା ତ ଆଉ ତାଙ୍କ ଦାଣ୍ଡ ଦ୍ୱାର ତ ମାରିବିନି କେସ ହବ କାହିଁକି ଆଉ ସୁର ପକେଇଲା ତୋ ଲାଗି ସେ କଥା ସମୟ କହିବ ହେଲେ ଦିଦି ମୁଁ ଏଥର ଆସିଛି ରାତିରେ ଟ୍ୟୁସନ ହେବାକୁ ପୁଣି ଆସିବି ହେଲା ମୋ ନମ୍ବରଟା ମନେ ଅଛି ନା ନା ସେଇଟା ଖାଲି ହଲୁଛି ବିଏସଏନଏଲ କୁ କଲ୍ କରିବ ନମ୍ବରଟା ରଖିଛ ତ ଡୁଆଲ 8995 286 ଡୁଆଲ 43 ସାରଙ୍କର ଡୁଆଲ 43 ଚୁପ୍ ମୁଁ ତତେ କିଛି ପଚାରୁଛି ମୁଁ ଏଥର ଯଦି ଆସିଛି ବାଏ ଆଉ ରାତିରେ କଣ ରାତିରେ ତୁ କଣ ରାତିରେ ନା ତମେ ତ କଣ କହୁଛ ମୁଁ କଣ କହୁଛି ନା କଣ ସାଇଲେଣ୍ଟ हो जा नहीं तो मैं भाइलेंट हो जाऊंगा तू कौन सेमती हाइब्रिड होता है होती एमती कौन अच्छु हां दीदी एथर मु आछी हां बाय ଖାକି ବାବୁର ଧରଛ ହାତ ମାରିବନି କହିଛି ହାତ ମାରିବି ନା କାଇଁ ଖାକି ବାବୁ ଯେତେ ତାର ଖାଇ ଦେଖିବେ ନା ପୁରୀ କହିବେ ଚାଲେ ସରା ଖାନାକୁ ଚାଲେ ଭଲ ଖାକି ବାବୁ ଧରଛ ତମେ ଏବେ ଯାଅ ମୁଁ ଖବର ଦେବି କି କଣ ଅସୁବିଧା ନା ତମର କଣ ଅସୁବିଧା ହେଇଯିବ ଚାଲ ଆମେ ଏଠୁ ପଳେଇ ଯିବା କୁଆଡେ ସିଆଡେ ପଳେଇ ଯିବା ଚାଲ ନା ଖାକି ବାବୁ ଯେତେ ଜାଣିବ ନା ପୁଣି କହିବେ ଚାଲେ ସରା ଖାନାକୁ ଛାଡ଼ ସେ କଥା ମୁଁ ଯାଉଛି ତମ ଘରକୁ ଆଉ କେବେ ଆସି ହଉ ଏବେ ଯାଅ ଯାଉଛି ହେଲେ ଆସିଲା ବେଳକୁ ପନିପରିବା ନେଇ ଆସିବି ନାଇଁ ଗୋଟେ ବଡ ମାଛ ନେଇ ଆସିବି ସେ କାଲି କଥା କାଲିକି ଥାଉ ଏବେ ତମେ ଯାଅ କାହିଁକି ନାଇଁ କାହିଁକି ମୁଁ କବାଟ ବନ୍ଦ କରିବି କବାଟ ବନ୍ଦ କର ମୁଁ କବାଟ ବନ୍ଦ କରିବି ମୁଁ ବନ୍ଦ କରିବି ହଉ ଯା ଦିଦି ଦିଦି
ଦିଦିକି ମାନିବାକୁ ପଡିବ ରେ ଆଁ ଶଳା ଯଦି ମାରିଦେବ ମରିଯିବ ଶଳା ମୋ ବେଳା ଖରାପ ଆଉ ହେଲେ ସେ ଖାକି ବାବୁ ଟଙ୍କା 1000 ନେଇକି ପଳେଇଲା ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଦିଦି କହିଲା କବାଟ ବନ୍ଦ କରି ପଳେଇ ନା ଶଳା ଦିଦିକୁ ଦେଖେଇବାକୁ ପଡିବ ଆଉ ଇଏ ବୁଢା ହେଲେ ବି ଶଳା ରକ୍ତରେ ଗରମ ଅଛି ନା ବିଶେଷ ସୂଚନା ସମୟ ଅଭାବରୁ